ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଘଟୁଆରୀ ଚିକେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଚିକେନ ଉପରେ କିଛି ଆପଣମାନଙ୍କ ପାଇଁ ସେୟାର କରିବାକୁ ଚାହୁଁଛି ନ୍ୟୁ ଟାଇପ୍ର। ଆପଣମାନେ ତ ଘରେ ଘରେ ଚିକେନ ଏମିତି ବି ବନାଉଥିବେ ସବୁବେଳେ, ତ ଆଜି ଦେଖନ୍ତୁ କିଛି ନୂଆ ପ୍ରଣାଳୀ। ପ୍ରଥମେ ମୁଁ ଚିକେନକୁ ଭଲ ଭାବରେ ଧୋଇ ତା ଦେହରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଲେମ୍ବୁ ଫାଳେ ଚୁପୁଡ଼ି ନେଇଛି। ଭଲ ଭାବରେ ତାକୁ ମ୍ୟାରିନେଟ୍ କରି ସାଇଡ଼୍ କରିଦେଇଛି। ଦେଖନ୍ତୁ, ଏମିତି କରିବେ। ତାପରେ ମୁଁ ଚିକେନ୍ ପାଇଁ ମସଲା ପ୍ରସ୍ତୁତ କରିଛି। ମସଲାରେ ମୁଁ ନେଇଛି ଅଦା ନେଇଛି, କଞ୍ଚା ଲଙ୍କା ନେଇଛି, ରସୁଣ ନେଇଛି, ପିଆଜ ଟିକ୍ ଟିକ୍ କରି କାଟି ନେଇଛି ଆଉ ଟମାଟୋ ନେଇଛି। ତାକୁ ଆମେ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏମିତି କରିକି ମୁଁ ସବୁତକ ଗ୍ରାଇଣ୍ଡ କରିନେଲି। ଏବେ ଏକ ପ୍ୟାନ୍ରେ ମୁଁ ତେଲକୁ, ସୋରିଷ ତେଲ ରଖିଥିଲି ଗରମ କରି, ତା ଦେହରେ ମୁଁ ଆଳୁ ନେଇଛି। ଆଳୁଟା ମୁଁ ଅପସନାଲ୍ ନେଇଛି, ଆପଣ ବି ଚାହିଁଲେ ସ୍କିପ୍ କରିପାରିବେ। ତାକୁ ଘୋଡ଼େଇ ଦେଲି। ତାକୁ ଦେଖନ୍ତୁ, ଏମିତି ବ୍ରାଉନ୍ କଲର୍ ହେଲା ଯାଏଁ ତା ଦେହରେ ଭାଜି ନେବେ। ସେଇ ତେଲରେ ଯେଉଁ ବଳିଛି, ତ ଫ୍ରେଣ୍ଡସ୍, ଯେଉଁ ତେଲ ବଳିଛି ତା ଦେହରେ ମୁଁ ଟିକ୍ ଟିକ୍ କରି କାଟିଥିବା ପିଆଜକୁ ନେଇଗଲି। ତ ପିଆଜକୁ ଭାଜିବେ। ପିଆଜକୁ ବେଶୀ କରି ଭାଜିବେ ନାହିଁ, ଜଷ୍ଟ ଟିକେ ନାକୁ ଭାଜିଲା ପରେ ତା ଦେହରେ ମୁଁ ମ୍ୟାରିନେଟ୍ କରିଥିବା ଚିକେନ୍ ତକ ଆଡ଼୍ କରିଲି। ଚିକେନ୍ ତକ ହାଇ ଫ୍ଲେମ୍ରେ ଆପଣମାନେ ଭାଜିବେ। ଦେଖନ୍ତୁ, ମୁଁ ଏମିତି କରି ନେଇଯାଇଛି। ବର୍ତ୍ତମାନ ଏବେ ତାକୁ ଢାଙ୍କୁଣୀରେ ଘୋଡ଼େଇ ଦେବି। ଦେଖନ୍ତୁ, ଏବେ ହେଇଗଲାଣି, ସେଥିରୁ ପାଣି ବି ବାହାରି ପଡ଼ିଲାଣି ଚିକେନର। ଚିକେନ୍ ବି ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ତାକୁ ଏକ ପାତ୍ରରେ ମୁଁ ଚିକେନ୍ ତକ କାଢ଼ି ନେବି। କେବଳ ଚିକେନ୍ ତକ ମୁଁ କାଢ଼ି ନେବି। ଦେଖନ୍ତୁ, ଚିକେନ୍ ତକ ମୁଁ କାଢ଼ି ନେଲି। ସେଇ ଯେଉଁ ଗ୍ରେଭି ଅଛି, ଗ୍ରେଭିରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିବା ମସଲା ତକ ଆଡ଼୍ କଲି। ଏବେ ଦେଖନ୍ତୁ, ମସଲା ତକ ଆଡ଼୍ ହେଲା ପରେ ଆମେ ତା ଦେହରେ ପକାଇଲି, ମୁଁ ତା ଦେହରେ ଲୁଣ ପକାଇଲି, ହଳଦୀ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ଜିରା ଗୁଣ୍ଡ ପକାଇଲି, ଧନିଆ ଗୁଣ୍ଡ, ଗରମ ମସଲା ତାକୁ ଆଡ଼୍ କରି ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ଏମିତି ଭଲ ଭାବରେ କଷି ନେବେ। ତାକୁ ଏବେ ଟିକେ ଢାଙ୍କୁଣୀରେ ଘୋଡ଼େଇ ଦେବେ। 2ରୁ 3 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ, ଏବେ ହେଇ ଆସିଲାଣି। ଏବେ ମସଲାରୁ ତେଲ ତକ ବାହାରି ଆସିଲାଣି। ଏବେ ରଖିଥିବା ମୁଁ ଭାଜିଥିବା ଚିକେନ୍ ଆଉ ଆଳୁକୁ ତା ଦେହରେ ମୁଁ ଆଡ଼୍ କଲି। ଚିକେନ୍ ଆଳୁ ଆଡ଼୍ ହେଲା ପରେ ତାକୁ ଭଲ ଭାବରେ କଷି ନେବେ ଆଉ ତାକୁ 10 ମିନିଟ୍ ପାଇଁ ଢାଙ୍କୁଣୀରେ ଘୋଡ଼େଇ ନେବେ। ଦେଖନ୍ତୁ, ଏବେ ମୁଁ ଢାଙ୍କୁଣୀ କାଢ଼ି ନେଲି। ଦେଖନ୍ତୁ, ଏବେ ବାସ୍ନା ତ ବହୁତ ହି ଭଲ ଭାବରେ ବାସ୍ନା ଆସୁଛି, ତ କେତେ ସୁନ୍ଦର ବି ଦେଖାଯାଉଛି। ଏବେ ତା ଦେହରେ ମୁଁ ତେଜପତ୍ର, ଡାଲଚିନିକୁ ଆଡ଼୍ କଲି। ଦେଖନ୍ତୁ, ତେଜପତ୍ର, ଡାଲଚିନି ଆଡ଼୍ କଲା ପରେ ତାକୁ ଭଲ ଭାବରେ ଘାଣ୍ଟି ନେଲି। ତାକୁ ଆଉ 2 ମିନିଟ୍ ପାଇଁ ଫୁଟାଇବା ପାଇଁ ତାକୁ ଢାଙ୍କୁଣୀରେ ଘୋଡ଼େଇ ନେଲି। ଦେଖନ୍ତୁ, ଏବେ ଢାଙ୍କୁଣୀ କାଢ଼ି ଭଲ ଭାବରେ କଷି ହେଇ ଆସିଲାଣି। ଏବେ ତା ଦେହରେ ମୁଁ କସୁରୀ ମେଥିକୁ ଆଡ଼୍ କଲି। ତାପରେ ମୁଁ ତାକୁ ଭାଜିବାକୁ ଲାଗିଲି। ଆପଣ ଆପଣମାନଙ୍କର ଗ୍ରେଭି ଅନୁସାରେ ଆପଣ ପାଣି ଆଡ଼୍ କରିବେ। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ କଷାଟି ହେଇ ଆସିଲାଣି। ଏବେ ମୁଁ ପାଣି ଆଡ଼୍ କଲି। ଆପଣ ଅନୁସାରେ ଆପଣ ପାଣି ନିଜେ ଆଡ଼୍ କରିବେ। ତାକୁ 2 ମିନିଟ୍ ପାଇଁ ଫୁଟାଇବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ଭଲ ଭାବରେ ହେଇ ଆସିଲାଣି। ମୁଁ ଏବେ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଛି। ଧନିଆ ପତ୍ରର ଫ୍ଲେଭରଟା ଟିକେ ଅଲଗା ପ୍ରକାର, ବହୁତ ହି ଭଲ ଲାଗେ। ତ ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆଶା କରୁଛି ଏମିତି ଚିକେନ୍ ତରକାରୀ ଥରେ କଲେ ଆପଣ ବାର ବାର କରିବେ। ତ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।